দর্শক বন্ধু কুযায় আজ যে রাজেদ্রাসনে কালী সে ফকির অর্থাৎ যদি ভাগ্য সাথ দেইনি তালে রাজা মধ্য দাণ্ডের ভিকারী হয়ে যাইপরে আউ বেড়েবে ঠিক তার ওলটা প্রতিফলন দেখ অর্থাৎ কিছু নিয়া লোকটিয়ে বা দারিদ্রর কষাঘাত ভিতরে বঞ্চু থা লোকটিয়ে হঠাৎ কোটিপতি পালটি যাইপরে যদি ভাগ্য আগ্য সাথ দে ভগবান আশীর্বাদ অমিটি এক খবর বর্তমান সময় কেরলর আসুছে କେରଳରେ ପ୍ରତିଦିନ ଏକ ଲଟେରୀ ଉଠାଣ ହୁଏ ଯାହାକୁ ରାଜ୍ୟ ସରକାର ବା କେରଳ ରାଜ୍ୟ ସରକାର ତାକୁ ପରିଚାଳନା କରନ୍ତି ଏ ଲଟେରୀରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଆସିଥାଏ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏହାକୁ କିଣନ୍ତି ଏବଂ ପ୍ରତିଦିନ ଲଟେରୀ ଉଠାଣ କରାଯାଏ ଏବଂ ତା'ର ନିୟମ ହେଉଛି ଯେ ସେହିଦିନର ଯେତେ ଲଟେରୀ ବିକ୍ରି କରାଯାଇଛି ତାକୁ ଅପରାହ୍ନ ତିନିଟା ବେଳେ ଉଠାଣ କରାଯିବ ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କା ପ୍ରାଇଜ୍ ମିଳେ ଏବଂ ସାପ୍ତାହିକ ଭାବରେ ଗୋଟିଏ ବମ୍ପର ପ୍ରାଇଜ୍ ମଧ୍ୟ ମିଳେ ଯେଉଁଥିରେ ସତୁରି ଅଶୀ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରାଇଜ୍ ଥାଏ କିନ୍ତୁ ଆଜି ଆମେ ଯେଉଁ ଖବର କହୁଛୁ ତାହା ଜଣେ ଲୋକକୁ ବାର କୋଟି ଟଙ୍କା ଦେଇଛି ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏ ବାର କୋଟି ଟଙ୍କା ପାଇଥିବା ବା ପ୍ରାଇଜ୍ ପାଇଥିବା ଲୋକ ବା ଗୋଟିଏ ବଡ଼ ବମ୍ପର ପ୍ରାଇଜ୍ ଜିତିଛନ୍ତି ଯେଉଁଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଫଙ୍କସନ୍ ବେଳେ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ବେଳେ ଉଠାଯାଏ ଏବଂ ନୂଆବର୍ଷ ଅବସରରେ এবং তা পরবর্তী পর্যায়ে মকর সংক্রান্তি অবসরের এই লটেরি উঠাণ করা যাই যে ব্যক্তি জনক পাইছেন লটেরি সে ছয়াশ বর্ষর এবং তা না সরাফুদ্দিন সে নিকটর তামিলনাড়ুর এক ছোটিয়ে গাঁরে রুহ এবং কেরল আসতে লটেরি ব্যবসায় করা অর্থাৎ জনে এজেন্ট এজেঁটার কিছু লটেরি টিকেট নি তাকে বিক্রি করতে এজেন্ট কিন্তু এই কথা কোথায় যে যেত লটেরি নেও সে সব বিক্রি করা পড় লটে ফেরস্ত ফের না সে আধারে ପ୍ରତିଦିନ ଲଟେରୀ ଟିକେଟ୍ ବିକ୍ରି କରନ୍ତି ଏବଂ ଯଦି କେଉଁଦିନ ବଳିକ ଲାଗିଛି ତାହା ତାଙ୍କ ପକେଟ୍ରୁ ଯାଏ ଠିକ୍ ଏମିତି ଗୋଟିଏ ଦିନ ଏ ଭିତରେ ସେ ଲଟେରୀ କିଣିଛନ୍ତି ଆଉ କିଛି ଲଟେରୀ ତାଙ୍କର ବଳକା ରହିଯାଇଛି ଯାହାକୁ ମନ ଦୁଃଖରେ ନେଇ ଫେରିଛନ୍ତି କାରଣ ଏ ଲଟେରୀ କୌଣସି ଗ୍ରାହକ କିଣି ନାହାନ୍ତି କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେହିଦିନ ଅପରାହ୍ନ ତିନିଟାରେ ଯେଉଁ ଲଟେରୀ ଉଠାଣ କରାଯାଇଛି ସେଥିରେ ପ୍ରଥମ ପ୍ରାଇଜ୍ ବା ଏକ ନମ୍ବର ପ୍ରାଇଜ୍ ବାର କୋଟି ଟଙ୍କା ଉଠାଣ ହୋଇଛି ଏବଂ ସୈଫୁଦ୍ଦିନ ଯେହେତୁ ଲଟେରୀ ତାଙ୍କ ପାଖରେ ଅଛି ତେଣୁ ସେ ସ୍ୱାଭାବିକ ଭାବରେ ତା'ର ମାଲିକ ହୋଇଛନ୍ତି ତ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭାଗ୍ୟଦେବୀ ନିଶ୍ଚିତ ପ୍ରସନ୍ନ ଅଛନ୍ତି ସେଇଥିପାଇଁ ସେ ବିକ୍ରି ହୋଇନଥିବା ଲଟେରୀ ଟିକେଟରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଛଅ ପ୍ରାଣୀ କୁଟୁମ୍ବ ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବା ସରକାରୀ ଜାଗାରେ ଗୋଟିଏ ଛୋଟିଆ କୁଡ଼ିଆ ଘର କରି ରୁହନ୍ତି ଏବଂ କେରଳ ସରକାରଙ୍କର ଯେଉଁ ନିୟମ ରହିଛି ଯାହାର ଲଟେରୀ ଖୋଲିବ ସେ ଯେଉଁ ନମ୍ବରରେ ଲଟେରୀ ଆସିଛି ସେହି ଟିକେଟ୍ ନେଇ ଗଲେ ହିଁ ତାଙ୍କୁ ପ୍ରାଇଜ୍ ମିଳିପାରିବ ଯେହେତୁ ଟିକେଟ୍

তো এর আপনার স্পষ্ট অনুমান করপারে যে অতি সাধারণ লোকটিয়ে ছাণী কুটুম্ব পোষয়া যে গোটিয়ে আউ গিয়ে রাজ্য আসুছে কোলাম জেলার এক ছোট ঘর করে রিচি সরকারি জায়গায় সে কমিটি রাতারাতি হঠাৎ কোটিপতি পালটি যাও সাড়ে সাত কোটি টঙ্ার মালিক হয়ে যাচ্ছে এর গোটিয়ে কথা যদি ভাগ্য সাথ দিয়ে আগবান আশীর্বাদ থাকে তাহলে সব সম্ভব